ବଢ଼ିଲା ଗାନ୍ଧୀ ପରିବାର ପାଇଁ ଅଡ଼ୁଆ। ରାଜୀବ ଗାନ୍ଧୀ ଫାଉଣ୍ଡେସନର ଚୀନ ସହ ଲିଙ୍କ। କଂଗ୍ରେସ ସରକାର ସମୟରେ ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ ଦିଆଯାଇଛି ଟଙ୍କା। ଟଙ୍କା ଦିଆଯାଇଥିବା ନେଇ ବିଜେପିର ଅଭିଯୋଗ। ଗାନ୍ଧୀ ପରିବାର ସହ ଜଡ଼ିତ ଟ୍ରଷ୍ଟର ଅନୁସନ୍ଧାନ ପାଇଁ ଗଠନ ହେଲା କମିଟି। କମିଟି ଆର୍ଥିକ କାରବାରରେ ହୋଇଥିବା ବିଶୃଙ୍ଖଳାକୁ ଅନୁଧ୍ୟାନ କରିବ। କଂଗ୍ରେସ ସରକାର ସମୟରେ ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ ଦିଆଯାଇଛି ଟଙ୍କା। ଗାନ୍ଧୀ ପରିବାର ସହ ଲିଙ୍କ ଥିବା ତିନୋଟି ଟ୍ରଷ୍ଟ ମାଧ୍ୟମରେ ହୋଇଛି କାରବାର। ଏଭଳି ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ସେପଟେ ଗାନ୍ଧୀ ପରିବାର ସହିତ ଜଡ଼ିତ ତିନୋଟି ଟ୍ରଷ୍ଟରେ ଆର୍ଥିକ କାରବାରର ଅନୁସନ୍ଧାନ କରାଯିବ। ତଦନ୍ତର ସମନ୍ୱୟ ରକ୍ଷା ପାଇଁ ଗୃହ ମନ୍ତ୍ରଣାଳୟ ଏକ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛି। ଇଡିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଏହି କମିଟିର ନେତୃତ୍ୱ ନେବେ। ମନ୍ତ୍ରଣାଳୟ ମୁଖପାତ୍ର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଆୟକର ଏବଂ ବିଦେଶୀ ଦାନ ନିୟମର ଉଲ୍ଲଂଘନ ଅଭିଯୋଗରେ ରାଜୀବ ଗାନ୍ଧୀ ଫାଉଣ୍ଡେସନ, ରାଜୀବ ଗାନ୍ଧୀ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ଇନ୍ଦିରା ଗାନ୍ଧୀ ମେମୋରିଆଲ୍ ଟ୍ରଷ୍ଟ ବିରୋଧରେ ତଦନ୍ତ କରାଯିବ ବୋଲି ସରକାର କହିଛନ୍ତି। ଗାନ୍ଧୀ ପରିବାର ସହିତ ଜଡ଼ିତ ଟ୍ରଷ୍ଟର ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟ, ଆୟକର ଅଧିନିୟମ ଏବଂ ବୈଦେଶିକ ଯୋଗଦାନ ନିୟମାବଳୀ ଉଲ୍ଲଂଘନ ଉପରେ ଅନୁସନ୍ଧାନ କରାଯିବ। ଗତ ମାସରେ ବିଜେପି ଅଭିଯୋଗ କରିଥିଲା ଯେ ମନମୋହନ ସିଂହ ସରକାର ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ୍ ପାଣ୍ଠିରୁ ଟଙ୍କା ଦେଇଛନ୍ତି। ବିଜେପି ସଭାପତି ଜେପି ନଡ୍ଡା କହିଥିଲେ ଯେ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବା ପାଇଁ PNNRF ସୃଷ୍ଟି କରାଯାଇଛି, କିନ୍ତୁ UPA ସରକାରଙ୍କ କାର୍ଯ୍ୟକାଳ ସମୟରେ ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ ଅର୍ଥ ଦିଆଯାଉଥିଲା। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ରାଜୀବ ଗାନ୍ଧୀ ଫାଉଣ୍ଡେସନର ଚେୟାରମ୍ୟାନ୍ ଅଛନ୍ତି। ଏହାର ବୋର୍ଡରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ପି ଚିଦାମ୍ବରମ୍ ଏବଂ ମନମୋହନ ସିଂ ରହିଛନ୍ତି। ବିଜେପି ଆହୁରି ମଧ୍ୟ ଅଭିଯୋଗ କରିଛି ଯେ ମନମୋହନ ସିଂ 1991 ବଜେଟ୍ ଭାଷଣରେ ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ 100 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ସେପଟେ କଂଗ୍ରେସ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।